କାଲିର ଅଗ୍ନିକାଣ୍ଡକୁ ନେଇକରି ଆମର କ୍ୟାପିଟାଲ ଥାନାରେ ଗୋଟେ ମକଦ୍ଦମା ରୁଜୁ ହୋଇଛି। କେସ୍ ନମ୍ବର 401 ସେକ୍ସନ 285 286 337 338 ଇଣ୍ଡିଆନ ପିନାଲ କୋଡ୍। ଯାହା ଆମେ ଆପାତତଃ ଯାହା ପ୍ରାରମ୍ଭିକ ସୂଚନା ପାଉଛୁ, ସେଠି କିଛି ଦିନ ହେଲା କାମ ଚାଲିଥିଲା ଏବଂ କାଲି ସେଠି 4 ଜଣ ଲୋକ କାମ କରୁଥିଲେ ଯେତେବେଳେ ଏଇ ଘଟଣାଟି ଘଟିଛି। ସେଥିରୁ ଯେଉଁ 4 ଜଣ ବୋଲି ଆମେ କହୁଛେ, ତାଙ୍କ ଭିତରୁ ଜଣଙ୍କର ଆଜି ଦୁଃଖଦ ଭାବେ ମୃତ୍ୟୁ ହୋଇସାରିଛି, ଅନ୍ୟ ଜଣଙ୍କ ଅବସ୍ଥା ବି ଭଲ ନାହିଁ। ତୃତୀୟ ଜଣ ବ୍ୟକ୍ତି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ଚତୁର୍ଥ ଜଣଙ୍କର କୌଣସି ସୂଚନା ମିଳୁନାହିଁ ବର୍ତ୍ତମାନ ପାଇଁ, ଆମେ ତାଙ୍କୁ ନିରୁଦ୍ଦିଷ୍ଟ ବୋଲି ମାନୁଛୁ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ, ଆମ ଅଫିସରମାନଙ୍କୁ ସବୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ସେମାନେ କରୁଛନ୍ତି। ତେଣୁ ଟିକେ ଆମକୁ ଲାଗିବ ଘଟଣାକ୍ରମକୁ ବୁଝିବା ପାଇଁ, ଯେ କ'ଣ ସେଠି କାମ ହେଉଥିଲା, କାହା ତତ୍ତ୍ୱାବଧାନରେ ହେଉଥିଲା। ଯାହା ଜଣାପଡ଼ୁଛି, IOC କର୍ତ୍ତୃପକ୍ଷଙ୍କର ଯେଉଁ ତାଙ୍କର ସେମାନେ ନିଯୁକ୍ତି କରିଥିଲେ ଲୋକମାନଙ୍କୁ, ଏବଂ ସେମାନେ ଏଠି କାମ କରୁଥିଲେ। ତେଣୁ କ'ଣ ତତ୍ତ୍ୱାବଧାନରେ, କାହା ତତ୍ତ୍ୱାବଧାନରେ କ'ଣ ପାଇଁ ହେଉଥିଲା, ଏସବୁ ଟିକେ ବିସ୍ତୃତ ଭାବେ ବୁଝିବା ପାଇଁ ସମୟ ଲାଗିବ। ସାର୍, ଏଇ ଯେଉଁ ସୀମାଞ୍ଚଳ ପରିଡ଼ା ବୋଲି ଜଣେ ବ୍ୟକ୍ତି ଯେଉଁ ନିଖୋଜ ଅଛନ୍ତି, ଯେଉଁ ଯିଏ ନିଜେ ହିଁ ଫିଲିଂ କରୁଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଆଉ ଯେଉଁ ତାଙ୍କର ମାଂସ ପିଣ୍ଡ ସବୁ ମିଳିଛି, ସେ କିଏ ସାର୍? ଦେଖନ୍ତୁ, ନିରୁଦ୍ଦିଷ୍ଟ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କ ଭିତରେ ଆମେ ଯାହା ସୂଚନା ପାଇଛୁ, ଯେପର୍ଯ୍ୟନ୍ତ ଆମେ ସ୍ପଷ୍ଟ ପ୍ରମାଣ ପାଇନାହୁଁ, କୌଣସି ବକ୍ତବ୍ୟ ରଖିବା ଠିକ୍ ହେବ ନାହିଁ। ଆମ ପାଖରେ ଯାହା ଶରୀର ଅଂଶ ମିଳିଛି, ତାକୁ ଆମେ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଉଛୁ, ଫୋରେନ୍ସିକ୍ ମେଡ଼ିସିନ୍ ଆଉ ଟକ୍ସିକୋଲୋଜି ବିଭାଗକୁ। ତାପରେ ସେଠି ସେଇଟା ସରିଲେ ତାକୁ ଆମେ ଆବଶ୍ୟକ ପଡ଼ିଲେ DNA କରିବୁ, ଏବଂ DNA ରିପୋର୍ଟ ପାଇଲା ପରେ ସ୍ପଷ୍ଟ ହେବ ଯେ ଏ ଅଂଶ ଗୁଡ଼ିକ କାହାର। ଏରିଆ ତ କେବେ ମୁକ୍ତ ହେବ ସାର୍? ଏରିଆ ଯେଉଁ କ'ଣ କରିବ କି ଆମେ ବର୍ତ୍ତମାନ କେବେ ରାସ୍ତା କେତେବେଳେ ମୁକ୍ତ ହେବ, ଆଉ ବର୍ତ୍ତମାନ ପରିସ୍ଥିତି ଠିକ୍ ରହିଛି, ଲୋକମାନେ ଆଉ ଭୟଭୀତ ହେବାର କୌଣସି କାରଣ ନାହିଁ। ଜନସାଧାରଣଙ୍କ ସହଯୋଗ ଯୋଗୁଁ ଆମେ କାଲି ଭଲ ଭାବେ କାର୍ଯ୍ୟକ୍ରମ ଏଠି କରିପାରିଥିଲୁ। ଅପରେସନ୍ସ ଯେଉଁ ଗ୍ୟାସ୍ ଥିଲା, ତାକୁ ଠିକ୍ ସମୟରେ ଆମେ ଆମର ଯେଉଁ ଫାୟାର ବ୍ରିଗେଡ଼୍ର କର୍ମଚାରୀମାନେ ଅଛନ୍ତି, ଅତି ଦକ୍ଷତାର ସହିତ ତାକୁ ନିୟନ୍ତ୍ରଣକୁ ଆଣିଥିଲେ। ବାକି ସିଲିଣ୍ଡର୍ରେ ଯାହା ଗ୍ୟାସ୍ ଥିଲା ବୁଲେଟ୍ରେ, ସେ ଗ୍ୟାସ୍ଗୁଡ଼ିକ ବାହାର କରିଦିଆହେଇଛି ସକାଳୁ। ଯେଉଁ ଗାଡ଼ିଟି ଥିଲା LPG ଲୋଡ଼୍ ହେଇକି ଥିଲା, ତାକୁ ମଧ୍ୟ ଆମେ କଡ଼କୁ କରିଦେଇଛୁ। ବର୍ତ୍ତମାନ ସେଠି ପେଟ୍ରୋଲ ଆଉ ଡିଜେଲକୁ ବାହାର କରିଦିଆଯାଇଛି, କିନ୍ତୁ ଯେଉଁ ଗାଡ଼ିଟି ଡିଜେଲ ବାହାର କରିଛି ସେଇଟା ଜଟଣୀ ଯାଇଛି, ସେଇଟା ପୁଣି ଫେରିବ, ପେଟ୍ରୋଲ ବାହାର କରିବ, ତେଣୁ ଆଉ 2-3 ଘଣ୍ଟା ଲାଗିବ। ଥରେ ଏଇଟା ଚାଲିଗଲା ପରେ ସେଠି ଯେଉଁ ଗାତ ହେଇଛି, କ୍ରେଟ୍ ହେଇଛି, ଆଉ ସେଠି ମାଟି ପଡ଼ିଛି, ତାକୁ ଟିକେ ଆମେ ଖେଳେଇକି ଦେଖିପାରିବୁ ତା ଭିତରେ କ'ଣ ଅଛି। କାରଣ ଯଦିଓ କାଲି ଆମେ ପୋଲିସ କୁକୁରଙ୍କୁ ବ୍ୟବହାର କରିଥିଲୁ, ଆମକୁ ଦେଖିବାର ଆବଶ୍ୟକତା ରହୁଛି, କାରଣ ଯେହେତୁ ପୋଡ଼ା ଆଉ ତେଲର ଗନ୍ଧ ଥିବ, ହୁଏତ ପୋଲିସ କୁକୁର କୌଣସି ସ୍ମେଲ୍ ନ ପାଇପାରିଥାନ୍ତି, ଯଦି ତା ତଳେ କିଛି କେହି ନିରୁଦ୍ଦିଷ୍ଟ ବ୍ୟକ୍ତି ଥିବେ ସେଇଟା ଦେଖିବା ପାଇଁ। ତେଣୁ ପର୍ଯ୍ୟାୟକ୍ରମେ ବୈଜ୍ଞାନିକ ପ୍ରଣାଳୀରେ ତଦନ୍ତ କରାଯାଉଛି, ଏବଂ ନିଶ୍ଚିତ ଭାବେ ଆମେ ଖୁବ୍ କମ୍ ସମୟ ଭିତରେ ସତ କ'ଣ ଜାଣିବୁ ଏବଂ କାର୍ଯ୍ୟାନୁଷ୍ଠାନ। ମୁଁ ଆପଣଙ୍କୁ କହିଲି ଦଫା ଗୁଡ଼ିକ ସାର୍ କେବେ ହେଉଛି ସାର୍, କ'ଣ ଲାଗୁଛି କିଛି ଫଲ୍ଟି ରହିଛି, କିଛି ଦାୟୀ ଏଥିପାଇଁ କାମ? ସେଇଟା ତଦନ୍ତର ପ୍ରସଙ୍ଗ, ତଦନ୍ତ ତ ଚାଲିଛି, ଆମେ ଗୋଟେ ଇତଲା କରିଛୁ, ଆମ ଅଫିସରମାନେ ସବୁ ତଦନ୍ତ କରୁଛନ୍ତି, DCP ଭୁବନେଶ୍ୱର ତାକୁ ସୁପରଭାଇଜ୍ କରୁଛନ୍ତି ବ୍ୟକ୍ତିଗତ ଭାବେ। ତେଣୁ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବୁ। କାଲି ବି ଆପଣ ସ୍ପଟକୁ ଆସିଥିଲେ, ଆଜି ବି ଆସିଥିଲେ, ଭେରିଫିକେସନ୍ କଲେଣି, ଗ୍ରାଉଣ୍ଡ ବେସିସ୍ରେ ଆଙ୍ଗେଲକୁ ଆପଣ ଦେଖୁଛନ୍ତି? ସ୍ପେକୁଲେଟ୍ କରିବାଟା ଠିକ୍ ହେବନି ବର୍ତ୍ତମାନ, ମୁଁ ଯେତିକି ତଥ୍ୟ ଭିତ୍ତିକ ଯାହା ଆମେ ପାଇଛୁ ମୁଁ ଆପଣଙ୍କୁ କହିଲି। ଆମେ ସ୍ପଷ୍ଟ ଭାବେ ପ୍ରଥମରୁ ହିଁ ଆପଣଙ୍କୁ ଯେତିକି ତଥ୍ୟ ପାଉଛୁ ଦେଇ ଆସୁଛୁ, ଏବଂ ଆଗରେ ତଦନ୍ତ ଟିକେ ଆଗେଇଲା ପରେ ଯାହା ତଥ୍ୟ ପାଇବୁ ଆମେ ନିଶ୍ଚିତ ଭାବେ ଆପଣଙ୍କ ସାମ୍ନାକୁ ଆସିବୁ ଏବଂ ତଥ୍ୟ ଦେବୁ।